ଏହା ହେଉଛି ତୁମର ସमेଟିଭ୍ ଆସେସମେଣ୍ଟ 1 ର ପ୍ରକୃତ ପ୍ରଶ୍ନପତ୍ର ଅର୍ଥାତ୍ ରିଏଲ୍ କ୍ୱେଶ୍ଚନ୍। ଠିକ୍ ଅଛି, ଆମ ହାତରେ ଆମେ ହସ୍ତଗତ ହୋଇସାରିଛି। ଆମେ ଯଥାଶୀଘ୍ର ଆମେ ତୁମମାନଙ୍କ ପାଖକୁ ଏହା ଏବେ ପହଞ୍ଚାଇଛୁ। ଠିକ୍ ଅଛି, ଏହାର ତୁମେ ଲାଭ ଉଠାଅ। ଠିକ୍ ଅଛି, ଏଇଠି ଆମେ ଦେଖିବା ପ୍ରଶ୍ନ ସବୁ କ'ଣ ଅଛି। ପରୀକ୍ଷାର୍ଥୀଙ୍କ ନାମ, ଏଇଠି ଲେଖିବ ତୁମର ନାମ। ଠିକ୍ ଅଛି, ତାପରେ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର, ଏଇଠି ଲେଖିବ ତୁମର ରୋଲ୍ ନମ୍ବର। ଠିକ୍ ଅଛି, ତାପରେ ଏଇଠି ଲେଖିବ ବିଦ୍ୟାଳୟର ନାମ, ତୁମ ବିଦ୍ୟାଳୟର ନାମ ଏଇଠି ଲେଖିବ। ତାପରେ ଏଇଠି ଲେଖିବ ତାରିଖ, ପରୀକ୍ଷା ଯେଉଁ ଦିନ ଅଛି ସେହି ତାରିଖ ଏଇଠି ଲେଖିବ। ତାପରେ ଶ୍ରେଣୀ ସପ୍ତମ, ଏହା ହେଉଛି ଶ୍ରେଣୀ ସପ୍ତମ, ବିଷୟ ଇତିହାସ, ସମୟ 1 ଘଣ୍ଟା। ପ୍ରାପ୍ତାଙ୍କ ଲିଖିତ ମୋଟ, ଏଥିରେ ତୁମର ଶିକ୍ଷକ କାମ କରିବେ। ଏଇଠି ତୁମ ଶିକ୍ଷକ ଦସ୍ତଖତ ଦେବେ। ତାପରେ ଏଇଠି ଏହା ହେଉଛି ପୂର୍ଣ୍ଣାଙ୍କ 25 ମାର୍କ, 25 ମାର୍କରୁ କେତେ ପାଇବ ଏଇଠି ଖାଲି କରି ତୁମ ଶିକ୍ଷକ ମାର୍କ ଦେବେ। ଠିକ୍ ଅଛି, ତାପରେ ପ୍ରଥମ ପ୍ରଶ୍ନ ଦେଖିବା କ'ଣ ଅଛି। ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ରାମାନୁଜଙ୍କ ମତ କ'ଣ ଥିଲା? ରାମାନୁଜଙ୍କ ମତ କ'ଣ ଥିଲା? ଅତି ସୁନ୍ଦର ପ୍ରଶ୍ନ ଅଛି ପିଲାମାନେ, ତୁମେ ସବୁ ଜାଣିପାରିବ। ତାପରେ ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଦିଲ୍ଲୀରେ ଶାସନ କରିଥିବା ତୁର୍କ ଶାସକମାନଙ୍କ ନାମ କ'ଣ? ଦିଲ୍ଲୀରେ ଶାସନ କରିଥିବା ତୁର୍କ ଶାସକମାନଙ୍କ ନାମ କ'ଣ? ଅତି ସୁନ୍ଦର ପ୍ରଶ୍ନ, ଅତି ସହଜ, ତୁମେ ଜାଣିପାରିବ ପିଲାମାନେ। ଠିକ୍ ଅଛି, ବାବର ଜଣେ ସୁସାହିତ୍ୟିକ ବୋଲି କାହିଁକି କହିବା? ବାବର ଜଣେ ସୁସାହିତ୍ୟିକ ବୋଲି କାହିଁକି କହିବା? ଅତି ସୁନ୍ଦର ପ୍ରଶ୍ନ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତୀୟ ସମ୍ବିଧାନର ସଂଶୋଧନ ପାଇଁ କିପରି ବ୍ୟବସ୍ଥା ରହିଛି? ଭାରତୀୟ ସମ୍ବିଧାନର ସଂଶୋଧନ ପାଇଁ କିପରି ବ୍ୟବସ୍ଥା ରହିଛି? ଅତି ସୁନ୍ଦର ପ୍ରଶ୍ନ ପିଲାମାନେ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭାରତର ସମ୍ବିଧାନ କିପରି ପ୍ରଣୟନ ହେଲା? ଭାରତର ସମ୍ବିଧାନ କିପରି ପ୍ରଣୟନ ହେଲା? ଅତି ସୁନ୍ଦର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 2 ଧାଡ଼ିରେ ଦେବ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କସ୍ତମ୍ଭ ଖସ୍ତମ୍ଭ ମିଳନ ଅଛି। ଠିକ୍ ଅଛି, ଏଠି ହେଉଛି 1192 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା ସେଇଟାକୁ ଏଇଠି ଗାର ଟାଣିବ। ଠିକ୍ ଅଛି, 1025 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା? 1110 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା? 1238 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା? 840 ଖ୍ରୀଷ୍ଟାବ୍ଦରେ କ'ଣ ହୋଇଥିଲା? ଠିକ୍ ଅଛି, ଖସ୍ତମ୍ଭରେ ଅଛି 1ମ ନରସିଂହ ଦେବଙ୍କ ସିଂହାସନ ଆରୋହଣ, ଚୋଡ଼ଗଙ୍ଗ ଦେବଙ୍କ ଉତ୍କଳ ଅଧିକାର, 1ମ ମିହିର ଭୋଜଙ୍କ ସିଂହାସନ ଆରୋହଣ, ସୋମନାଥ ମନ୍ଦିର ଲୁଣ୍ଠନ, 2 ତିରୋରୀ ଯୁଦ୍ଧ। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠିକ୍ ଉତ୍ତରଟି ବାଛ। କୁତୁବୁଦ୍ଦିନ ଆଇବାକ ମହମ୍ମଦ ଘୋରୀଙ୍କ କ'ଣ ଥିଲେ? ଏଇ ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖିବ। ପୁଅ ଥିଲେ, ନା ପୁତୁରା ଥିଲେ, ନା ଝିଅ ଥିଲେ, ନା ଦାସ ଥିଲେ? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଣୀ ପଦ୍ମିନୀ କେଉଁଠି ରାଣୀ ଥିଲେ? ରାଣୀ ପଦ୍ମିନୀ କେଉଁଠି ରାଣୀ ଥିଲେ? ଜୟପୁରରେ ଥିଲେ, ନା ବାହାମୁନିରେ ଥିଲେ, ନା ବିଜୟନଗରରେ ଥିଲେ, ନା ମେୱାରରେ ଥିଲେ? ଠିକ୍ ଅଛି, ସଠିକ୍ ଉତ୍ତରକୁ ଲେଖିବ। ତାପରେ ନାସିରୁଦ୍ଦିନ ଶାହା କେଉଁ ରାଜ୍ୟର ରାଜା ଥିଲେ? ବିଜୟନଗର ଥିଲେ, ନା ବାହାମୁନିରେ ଥିଲେ, ନା ତେଲେଙ୍ଗାନାରେ ଥିଲେ, ନା ମେୱାରର ଥିଲେ? ସଠିକ୍ ଉତ୍ତରକୁ ଲେଖିବ। ଠିକ୍ ଅଛି, ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ବାବରଙ୍କ ପିତାଙ୍କ ନାମ କ'ଣ ଥିଲା? ଶେଖର ମିର୍ଜା, ଉମର ଶେଖ ମିର୍ଜା, ଶେଖ ଉମର ମିର୍ଜା, ଶେଖ ମିର୍ଜା। ଠିକ୍ ଅଛି, ସଠିକ୍ ଉତ୍ତରଟି ଲେଖିବ। ତାପରେ ଏହାର ପରବର୍ତ୍ତୀ ପ୍ରଶ୍ନ ଅଛି, କୁତୁବୁଦ୍ଦିନଙ୍କ ପୁଅର ନାମ କ'ଣ? କୁତୁବୁଦ୍ଦିନଙ୍କ ପୁଅର ନାମ କ'ଣ ଥିଲା? ଆରାମ ଖାଁ, ହରାମ ଖାଁ, ବୈରାମ ଖାଁ, ଆରାମ ଶାହା? ସଠିକ୍ ଉତ୍ତରଟି ଲେଖିବ। ତାପରେ ପାରସ୍ୟର ବର୍ତ୍ତମାନର ନାମ କ'ଣ? ପାରସ୍ୟର ବର୍ତ୍ତମାନର ନାମ କ'ଣ? ଇରାକ, ନା କୁଏତ, ନା ସାଉଦି ଆରବ, ନା ଇରାନ? ଠିକ୍ ଅଛି, ପ୍ରକୃତ ଉତ୍ତରଟି ଲେଖିବ। ତାପରେ କୁତବ ମିନାରର ନିର୍ମାଣ କାର୍ଯ୍ୟ କିଏ ସମ୍ପନ୍ନ କରିଥିଲେ? କୁତବ ମିନାରର ନିର୍ମାଣ କାର୍ଯ୍ୟ କିଏ ସମ୍ପନ୍ନ କରିଥିଲେ? ଏଠାରେ ଅପସନ୍ ଅଛି ରେଜିଆ, ଗିୟାସୁଦ୍ଦିନ, ବଲବନ, ଇଲତୁତମିଶ, ଫିରୋଜ ଶାହା। ସଠିକ୍ ଉତ୍ତରଟି ତୁମେ ଲେଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, ବିଜୟନଗର ରାଜ୍ୟକୁ ସମୁଦାୟ କେତେଜଣ ଶାସକ ଶାସନ କରିଥିଲେ? ଅତି ସୁନ୍ଦର, ଏଠାରେ ପ୍ରଶ୍ନ ଅଛି, ଅପସନ୍ ଅଛି 13 ଜଣ, 14 ଜଣ, 15 ଜଣ, ନା 16 ଜଣ? ସଠିକ୍ ଉତ୍ତରଟି ତୁମେ ଲେଖିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ସୁଲତାନ ମାନେ ଉତ୍ପନ୍ନ ଶସ୍ୟର କେତେ ଅଂଶ କର ରୂପେ ନେଉଥିଲେ? ସୁଲତାନ ମାନେ ଉତ୍ପନ୍ନ ଶସ୍ୟର କେତେ ଅଂଶ କର ରୂପେ ନେଉଥିଲେ? ଠିକ୍ ଅଛି, ଏଠାରେ ଅପସନ୍ ଅଛି 1/3, 1/4, 1/5, 1/6। ଏଠାରେ ସଠିକ୍ ଉତ୍ତରଟି ତୁମେ ଲେଖିବ। ତାପରେ ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଅଛି, ଭାସ୍ୱତୀ ନାମକ ଗ୍ରନ୍ଥ କିଏ ରଚନା କରିଥିଲେ? ଅତି ସୁନ୍ଦର,
ଭାସ୍ୱତୀ ନାମକ ଗ୍ରନ୍ଥ କିଏ ଲେଖିଥିଲେ? ଏଠାରେ ଅପସନ୍ ଅଛି ବିଦ୍ୟାଧର, ସନାତନ, ସରଳା ଦାସ, ଜଗନ୍ନାଥ ଦାସ। ସଠିକ୍ ଉତ୍ତରଟି ତୁମେ ଲେଖିବ। ଠିକ୍ ଅଛି। ଧନ୍ୟବାଦ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଲେଖି ଜଣାଇବ ଏବଂ ଏପରି ଏକ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବ ଏବଂ ଧ୍ୟାନ ଦେବ ଯେଉଁ ପ୍ରଶ୍ନଟି ତୁମେ ଜାଣିପାରିଲ ନାହିଁ ଯଥାଶୀଘ୍ର ସେହି ପ୍ରଶ୍ନଟି ତୁମେ କମେଣ୍ଟରେ ଲେଖିବ ଏବଂ ଆମେ ଯଥାସମ୍ଭବ ସେହି ପ୍ରଶ୍ନର ଉତ୍ତର এই କମେଣ୍ଟ ମାଧ୍ୟମରେ କିମ୍ବା ଏକ ଭିଡ଼ିଓ ମାଧ୍ୟମରେ ଆମେ ତୁମ ପାଖକୁ ପଠାଇ ଦେବୁ। ଠିକ୍ ଅଛି। ଧନ୍ୟବାଦ।